ଏଇଟା ଆମେ ପଢ଼ିବା ଯେଉଁ ଫିଫ୍ଥ କନସେପ୍ଟଟା ଅଛି ମ୍ୟାରେଜ୍ ଫ୍ୟାମିଲି ଆଉ କିନସିପ୍ ଚାପ୍ଟରର ସେଇଟା କ'ଣ ନା ଇମ୍ପାକ୍ଟ ଅଫ୍ ଲେଜିସ୍ଲେସନ୍ ଆଣ୍ଡ ସୋସିଓ ଇକୋନୋମିକ୍ ଚେଞ୍ଜ ଅନ୍ ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି। ତ ଆମେ ଅଲରେଡ଼ି ଚାରିଟା କନସେପ୍ଟ ପଢ଼ି ସାରିଛେ ଏଇ ଚାପ୍ଟରର ମ୍ୟାରେଜ୍ ଫ୍ୟାମିଲି କିନସିପ୍ ବାଲାର। ଦିସ୍ ୱିଲ୍ ବି ଦ ଫିଫ୍ଥ ଆଣ୍ଡ ଦିସ୍ ୱିଲ୍ ବି ଦ ଲେକ୍ଚର ନମ୍ବର 10 ଅଫ୍ ଟୋଟାଲ୍ ସୋସିଓଲୋଜି ପେପରର ଯେଉଁ ପ୍ଲେ ଲିଷ୍ଟ ଅଛି ତା'ର 10th ଲେକ୍ଚର ହେଉଛି ଏଇଟା। ତ ଦେଖନ୍ତୁ ଏଥିରେ କ'ଣ ଅଛି ନା ଆମର ଯେଉଁ ମ୍ୟାରେଜ୍ ଆଉ ଫ୍ୟାମିଲି ଦୁଇଟା ଯାକରେ ଲେଜିସ୍ଲେସନ୍ ମାନେ ରୁଲ୍ସ ରେଗୁଲେସନ୍ ଲଜ୍ର କ'ଣ ଇମ୍ପାକ୍ଟ ଅଛି ଆଉ ସୋସିଓ ଇକୋନୋମିକ୍ ଚେଞ୍ଜେସ୍ର କ'ଣ କ'ଣ ଇମ୍ପାକ୍ଟ ଅଛି ମ୍ୟାରେଜ୍ ଆଉ ଫ୍ୟାମିଲି ଉପରେ, ତା ଉପରେ ଆମେ ଡିସ୍କସ୍ କରିବା। ସୋ ହ୍ୟାଲୋ ହାଇ ନମସ୍କାର, ୱେଲକମ୍ ଟୁ ଆନ୍ IAS OS ଆସ୍ପାରାଣ୍ଟ ଚ୍ୟାନେଲ୍। ଦେଖନ୍ତୁ ଫାର୍ଷ୍ଟ ଆମେ ପଢ଼ିବା ଯେ ଇମ୍ପାକ୍ଟ ଅଫ୍ ଲେଜିସ୍ଲେସନ୍, ତାପରେ ପଢ଼ିବା ଯେ ଇମ୍ପାକ୍ଟ ଅଫ୍ ସୋସିଓ ଇକୋନୋମିକ୍ ଚେଞ୍ଜ ହେଲା। ତ ଫାର୍ଷ୍ଟ ପାର୍ଟ ଯଦି ଆମେ ପଢ଼ିବା ସେଇଟା କ'ଣ ଇମ୍ପାକ୍ଟ ଅଫ୍ ଲେଜିସ୍ଲେସନ୍। ଓକେ, ଲେଜିସ୍ଲେସନ୍ର ଇମ୍ପାକ୍ଟ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ସେଇଟା ଗୋଟିଏ ଗୋଟିଏ ଆମେ ଡିସ୍କସ୍ କରିବା। ଦେଖନ୍ତୁ ଯେମିତିକି ମୁଁ କହିବି ଫ୍ୟାମିଲି ଲ ରିଫର୍ମସ୍, ଏଥିରେ କ'ଣ ଆସୁଛି ଫ୍ୟାମିଲି ଲ ରିଫର୍ମସ୍ ଗୁଡ଼ାକ ଅଣ୍ଡରରେ ମାନେ ଯାହା ବି ଲ ରିଫର୍ମସ୍ ଆସିଛି ଫ୍ୟାମିଲି ଅଣ୍ଡରରେ ସେଗୁଡ଼ାକ ଡିସ୍କସ୍ କରିବା। ଯେମିତିକି ମୁଁ କହିବି ଯେ ଡାଇଭର୍ସ, ଏଇ ଜିନିଷଟା ଆଗରୁ ମାନେ ଆମ ଇଣ୍ଡିଆନ୍ ସୋସାଇଟିରେ ନଥିଲା, ଏଇଟା ବହୁତ ପରେ ଆଡ଼୍ ହେଇଛି। ଆଗରୁ ଡାଇଭର୍ସ ବୋଲି କିଛି ଗୋଟେ କନସେପ୍ଟ ହିଁ ନଥିଲା, ମାନେ ଆମେ ହିନ୍ଦୁ ମ୍ୟାରେଜ୍ ମାନେ ହିନ୍ଦୁ ଲରେ କିମ୍ବା ଇଣ୍ଡିଆରେ ଡାଇଭର୍ସ କରି କିଛି କନସେପ୍ଟ ହିଁ ନଥିଲା, କିନ୍ତୁ ଏଇଟା ଧୀରେ ଧୀରେ ଆଡ଼୍ ହେଲା ଯେ ବହୁତ ପରେ। ତାପରେ ଆମେ କ'ଣ ଦେଖିବା ନା ଚାଇଲ୍ଡ କଷ୍ଟଡ଼ି, ଏଇ ଯେଉଁ ଜିନିଷଟା ଫ୍ୟାମିଲି ଲ ରିଫର୍ମରେ ଆଉ ଗୋଟେ ଜିନିଷ ଆସିବ ଚାଇଲ୍ଡ କଷ୍ଟଡ଼ି। ଏଇ ଜିନିଷଟା କେତେବେଳେ ଆସିଲା ନା ଯେତେବେଳେ ଡାଇଭର୍ସ କନସେପ୍ଟ ଆସିଲା ତାପରେ ଏଇ ଚାଇଲ୍ଡ କଷ୍ଟଡ଼ି କନସେପ୍ଟଟା ମଧ୍ୟ ଆସିଲା। ମାନେ ଦୁଇ ଜଣ ଯେତେବେଳେ ଅଲଗା ହେଇଯାଆନ୍ତି ଗୋଟେ ପ୍ୟାରେଣ୍ଟସ୍ ସ୍ୱାମୀ ସ୍ତ୍ରୀ, ତ ତାଙ୍କ ଛୁଆଟା କାହା ପାଖେ ରହିବ ହେଲା, ସେଇଟା ଉପରେ ହେଉଛି ଏଇଟା ଚାଇଲ୍ଡ କଷ୍ଟଡ଼ି। ୟା ପାଇଁ ମଧ୍ୟ ଲ ଅଛି, ଡାଇଭର୍ସ ପାଇଁ ମଧ୍ୟ ଲ ଅଛି, ଆପଣଙ୍କୁ ଜଣାଥିବ। ସେମିତି ପ୍ରପର୍ଟି ଡିଭିଜନ୍ ଉପରେ ମଧ୍ୟ ଲ ଅଛି। ଆଜି ଡେଟ୍ରେ ଏହା ବି ମାନେ ଲ ବନି ସାରିଛି ଯେ ଗୋଟେ ଧରନ୍ତୁ ଗୋଟେ ବାପା ଅଛି, ତା'ର ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ ଅଛି, ସନ୍ ଅଛି ଡଟର୍ ଅଛି। ତ ତା'ର ସନ୍ର ଯେତିକି ହକ୍ ଅଛି ତା ପ୍ରପର୍ଟିରେ, ତା ବାପାର ତ ଡଟର୍ର ବି ସେତିକି ହକ୍ ଅଛି ହେଲା, ଯେଉଁଟାକି ଆଗରୁ କେବଳ ଆମେ ପାଟ୍ରିଆର୍କାଲ୍ ସୋସାଇଟି ରହୁଥିଲେ, ଯାହାଫଳରେ କେବଳ ବାପାର ସମ୍ପତ୍ତିଟା ସନ୍ର ନାଁରେ ହିଁ ଆସୁଥିଲା। ବଟ୍ ଏବେ ସେଇଟା ଚେଞ୍ଜ ହେଇଯାଇଛି, ଏବେ ବୋଥ୍ ସନ୍ ଆଉ ଡଟର୍ ଦୁଇ ଜଣ ଯାକ ନାଁରେ ଭାଗ ହେଇଯିବ ସମାନ ଭାଗରେ, ମାନେ ଇକ୍ୱାଲି 50%। ଆଶା କରେ ଯେ କ୍ଲିୟର ହେଇଯାଇଛି। ନେକ୍ସଟ ଆଉ କ'ଣ ଉପରେ ଲ ବନିଛି ଫ୍ୟାମିଲି ଲ ରିଫର୍ମରେ, ଏଇ ତିନିଟା ଜିନିଷ ଆପଣ ବୁଝିପାରିଲେ। ନେକ୍ସଟ ଆଉ କ'ଣ ଚେଞ୍ଜେସ୍ ଆସିଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ଉପରେ ବି ଲେଜିସ୍ଲେସନ୍ ଆସିଛି। କ'ଣ ଡୋମେଷ୍ଟିକ୍ ଭାୟୋଲେନ୍ସ ଲେଜିସ୍ଲେସନ୍ କ'ଣ, ଯେମିତିକି ଆମର ଆସିଛି କ'ଣ ପ୍ରୋଟେକ୍ସନ୍ ଅଫ୍ ଫ୍ୟାମିଲି ମେମ୍ବର୍ସ ଫ୍ରମ୍ ଆବ୍ୟୁଜିଭ୍ ସିଚୁଏସନ୍ସ। ମନେକର ପ୍ରୋଟେକ୍ସନ୍ ଅଫ୍ ଫ୍ୟାମିଲି ମେମ୍ବର୍ସ, ଦେଖନ୍ତୁ କାହା ଉପରେ ଭାଇଲେନ୍ସ ହୁଏ ଆଉ କେଉଁ କଣ୍ଡିସନରେ ହୁଏ, ଏଇଟା ଆପଣ ରିଲେଟ୍ କରାଇପାରିବେ। ଦେଖିବେ ଗୋଟେ ମଦୁଆ ସ୍ୱାମୀ ଥାଏ, ସେ ସବୁବେଳେ ଆସିକି ମଦ ପିଇକି ତା ସ୍ତ୍ରୀକୁ ବାଡ଼ାଇବ। ଦିସ୍ ଇଜ୍ କଲ୍ଡ ଡୋମେଷ୍ଟିକ୍ ଭାୟୋଲେନ୍ସ। ଠିକ୍ ଅଛି। ତ ଆଗରୁ କ'ଣ ହେଉଥିଲା, ସେ ଲୋକ ଲଜ୍ଜାରେ ସେ ଲେଡ଼ିଟି କାହାକୁ କହୁନଥିଲା, କିଛି ମାନେ କାହାକୁ ଯାଇକି ରିଭିଲ୍ କରୁନଥିଲା ଜିନିଷଟା ଯେ ମୋ ସ୍ୱାମୀ ମୋତେ ବାଡ଼ଉଛି ଡେଲି ଆସିକି। ବଟ୍ ଯେତେବେଳେ କି ୟା ଉପରେ ଗୋଟେ ଲ ଆସିଗଲା, ସମସ୍ତେ ଆୱେର୍ ହେଇଗଲେ ଲେଡ଼ିଜ୍ ମାନେ, ଯଦି କାହା ସ୍ୱାମୀ କାହାକୁ ପିଟୁଛି ସେ ଯାଇକି ସେଇଟା କମ୍ପ୍ଲେନ୍ କରିପାରିବ ପୁଲିସ୍ ଥାନାରେ। ଦିସ୍ ଇଜ୍ ଦ ଲ ଅନ୍ ଡୋମେଷ୍ଟିକ୍ ଭାୟୋଲେନ୍ସ। ଆଉ କେତେବେଳେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ଧର ଗୋଟେ ବୁଢ଼ା ବାପା ମା' ଅଛି,
ତା ପୁଅ ତାକୁ ତା ଘରୁ ବାହାର କରିଦେଉଛି କିମ୍ବା ତାକୁ ତା ଡେଲି ଟର୍ଚର୍ କରୁଛି, ତାହେଲେ ମଧ୍ୟ ଦିସ୍ ଇଜ୍ ଅଲସୋ ଏ କେସ୍ ଅଫ୍ ଡୋମେଷ୍ଟିକ୍ ଭାଇଲେନ୍ସ। ଖାଲି ସ୍ତ୍ରୀ ଲୋକଙ୍କ ଉପରେ ଯେଉଁଟା ଭାଇଲେନ୍ସ ହୁଏ ସେଇଟା ଡୋମେଷ୍ଟିକ୍ ଭାଇଲେନ୍ସ ନୁହେଁ, ମାନେ ଘରେ ହେଉଥିବା ଯେକୌଣସି ଭାଇଲେନ୍ସ। ଗୋଟେ ମାନେ ବାପାଟେ ତା ଯେଉଁ ଛୋଟ ଛୁଆଟାକୁ ଧରନ୍ତୁ ପିଟୁଛି, ବାରମ୍ବାର ପିଟୁଛି, ବିନା ବେମତଲବ ପିଟୁଛି, ମଦ ପିଇକି ଆସିକି ପିଟୁଛି, ଦିସ୍ ଇଜ୍ ଅଲସୋ ଆନ୍ ଏକ୍ଜାମ୍ପଲ୍ ଅଫ୍ ଡୋମେଷ୍ଟିକ୍ ଭାଇଲେନ୍ସ। ସୋ ଏଇ ଜିନିଷ ଗୁଡ଼ାକ ଆମେ ରଖିବା ମାଇଣ୍ଡରେ। ତ ଆପଣ ମୁଁ କେଉଁଠି କ'ଣ କ'ଣ କହିଲି ସେଗୁଡ଼ାକ ଆପଣ ନୋଟ୍ ବନେଇଦେବେ। ଯେମିତିକି ହେଇଗଲା କାହାକୁ ୱାଇଫ୍କୁ ବାଡ଼େଇବା, ପ୍ୟାରେଣ୍ଟସ୍ ଯେଉଁମାନେ ଓଲ୍ଡ ପ୍ୟାରେଣ୍ଟସ୍ ଅଛନ୍ତି ସେମାନଙ୍କୁ ବାଡ଼େଇବା, ଚାଇଲ୍ଡକୁ ଆବ୍ୟୁଜ୍ କରିବା, ଏଇ ଟାଇପ୍ର ଜିନିଷ ଦିସ୍ ଇଜ୍ କଲ୍ଡ ଡୋମେଷ୍ଟିକ୍ ଭାଇଲେନ୍ସ। ତା ଉପରେ ମଧ୍ୟ ରୁଲ୍ ବନିଯାଇଛି ଯେଉଁଟାକି ମାନେ ଏମାନଙ୍କର ଭଲ ପାଇଁ ବନିଛି ରୁଲ୍ଟା, ଠିକ୍ ଅଛି। ଦିସ୍ ଇଜ୍ ଅଲସୋ ଅ ପାର୍ଟ। ତାପରେ ଆମେ ଦେଖିବା କ'ଣ ମ୍ୟାରେଜ୍ର ଏଜ୍ ଉପରେ ମଧ୍ୟ ଲ ବନିଛି। ମ୍ୟାରେଜ୍ ଏଜ୍ ଲଜ୍, ଯେମିତିକି ଏ ବୟ କ୍ୟାନ୍ ନଟ୍ ମ୍ୟାରି, ସେ ଯଦି 21 ଏଜ୍ ନ ହେଇଛି, 21 ଇୟର୍ସର ଏଜ୍ର ନ ହେଇଛି ତାହେଲେ ସେ ମ୍ୟାରେଜ୍ କରିପାରିବ ନାହିଁ, ଏଇଟା ରୁଲ୍ରେ ଅଛି ଆମର। ସେମିତି ଗୋଟେ ଗର୍ଲ ଯଦି 18 ଇୟର୍ସ ଏଜ୍ ନ ହେଇଛି ତାହେଲେ ସେ ମ୍ୟାରେଜ୍ କରିପାରିବ ନାହିଁ, ୟା ଉପରେ ଲ ବନିଛି, ବୁଝିପାରିଲେ। ଯଦି ବାଦ ବି ମ୍ୟାରେଜ୍ କରୁଛନ୍ତି ତାହେଲେ ଇଟ୍ ଇଜ୍ ସେଇଟା ଗୋଟେ ଅଫେନ୍ସ, ଯାହା ପାଇଁ ତାଙ୍କୁ ଦଣ୍ଡ ମିଳିବ, ଆପଣମାନେ ଜାଣିଛନ୍ତି ଏଇଟା। ନେକ୍ସଟ ଆଉ କ'ଣ କ'ଣ ଅଛି, ଗୋଟେ ହେଉଛି ଆଡପ୍ସନ୍ ଲଜ୍। ଆଡପ୍ଟ କରିବାର ମଧ୍ୟ ଲ ଅଛି, ମାନେ ଯାହାର ପିଲା ଛୁଆ ହେଉନାହାନ୍ତି କିମ୍ବା ଯିଏ ଆଡପ୍ଟ କରିବା ପାଇଁ ଛୁଆ ପିଲା ଚାହୁଁଛନ୍ତି ତାହାର ମଧ୍ୟ ଲ ଅଛି। ଏମିତି ନୁହେଁ ଯେ ଆପଣ ଆଡପ୍ଟ କରିକି ତାକୁ ମାନେ ଭାଇଲେନ୍ସ କ୍ରିଏଟ୍ କରିବେ, ତାର ମାନେ ତା ଉପରେ କିଛି ମାନେ ଆକ୍ସନ୍ ନେଇଯିବେ, ତା ଉପରେ ସେମିତି କିଛି ମାନେ ତାକୁ ଜେନେରାଲି ଆଗରୁ କ'ଣ କରୁଥିଲେ ନା ଲୋକ ଆଡପ୍ଟ କରିକି ଯେଉଁମାନେ ମାନେ ଅର୍ଫାନ୍ ଚାଇଲ୍ଡସ୍ ଅଛନ୍ତି ସେମାନଙ୍କୁ ଆଡପ୍ଟ କରିକି ସେମାନଙ୍କୁ ବିକି ଦେଉଥିଲେ ହେଲା, ଫର୍ ପ୍ରଷ୍ଟିଟ୍ୟୁସନ୍ ଆଣ୍ଡ ହ୍ୟୁମାନ୍ ଟ୍ରାଫିକିଂ ଆଣ୍ଡ ଅଲ୍ ପାଇଁ। ତ ସେଇଟା ତା ଉପରେ ମଧ୍ୟ ଲ ଆସିଲା, ଯେଉଁ ଆଡପ୍ସନ୍ କରିବା ପୂର୍ବରୁ ସବୁ ଜିନିଷ ରେଜିଷ୍ଟର୍ଡ଼ କରାଯିବ ଯେ ଏଇ ଲୋକ ୟାକୁ ନିଆଗଲା, ତାପରେ ତାର ପୁଣି ପରେ ଦେଖାଯିବ ଯେ ୟାକୁ ନେଇକି କିଛି ଖରାପ କାମ କରୁନି ତ ଏମିତି ବହୁତ ଜିନିଷ ଉପରେ ଲଜ୍ ଆସିଲା ହେଲା। ନେକ୍ସଟ ଆଉ କ'ଣ ଆସିଲା ନା ରିପ୍ରଡକ୍ଟିଭ୍ ରାଇଟ୍ସ ଅର୍ ଲେଜିସ୍ଲେସନ୍। ରିପ୍ରଡକ୍ଟିଭ୍ ରାଇଟ୍ ଉପରେ ମଧ୍ୟ ଲଜ୍ ଅଛି, ଯେମିତିକି ରିପ୍ରଡକ୍ସନ୍ ଆପଣ ମନ ଇଚ୍ଛା କରିପାରିବେନି। ଗୋଟେ କନସେପ୍ଟ ଥିଲା କ'ଣ, ହମ୍ ଦୋ ହମାରେ ଦୋ, ମାନେ କ'ଣ ନା ଗୋଟେ ପ୍ୟାରେଣ୍ଟସ୍ ମ୍ୟାକ୍ସିମମ୍ 2ଟା ଛୁଆ ଜନ୍ମ କରିବେ, ତାଠୁ ଅଧିକା ଜନ୍ମ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଥିଲା। କ'ଣ ପାଇଁ ନା ଡ୍ୟୁ ଟୁ ପପୁଲେସନ୍ ବାଲାନ୍ସ ହେଲା, ପପୁଲେସନ୍ ବହୁତ ବଢ଼ି ନଯାଉ ସେଥିପାଇଁ ଏଇଟା କରାଯାଇଥିଲା ଯେ ହମ୍ ଦୋ ହମାରେ ଦୋ। ଆହୁରି ୟାର ପ୍ରମୋସନରେ କ'ଣ ହୁଏ ନା ଦେଖିବେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ସେମାନେ ରିଲେଟ୍ କରାଇପାରିବେ ଜିନିଷଟା। ଗଭର୍ଣ୍ଣମେଣ୍ଟ କେବଳ 2ଟା ଚାଇଲ୍ଡର ସବୁ ଖର୍ଚ୍ଚ ଉଠାଇବା ପାଇଁ ରେଡ଼ି ଥାଏ, 3 ନମ୍ବର ଚାଇଲ୍ଡ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ମଧ୍ୟ ଖର୍ଚ୍ଚ ଉଠାଏ ନାହିଁ, ସେଇଟା ଦିସ୍ ଇଜ୍ ଅଲସୋ ଆନ୍ ଏକ୍ଜାମ୍ପଲ୍। ସୋ ଦିଜ୍ ଆର୍ ଦ ଇମ୍ପାକ୍ଟ ଅଫ୍ ଲେଜିସ୍ଲେସନ୍ ଅନ୍ ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି। ମୁଁ ଭାବୁଛି ଯେ ଆପଣମାନଙ୍କୁ ଜିନିଷଟା କ୍ଲିଅର୍ ହେଇଥିବ, ଆପଣ କ୍ଲାରିଟିର ସହିତ ବୁଝିପାରିଥିବେ ଯେ ଲେଜିସ୍ଲେସନ୍ର ଇମ୍ପାକ୍ଟ ଗୁଡ଼ା କେମିତି ଆସୁଛି। ପଏଣ୍ଟ ୱାଇଜ୍ ମନେ ରଖିବେ ଆଉ ଏଗୁଡ଼ା ସବୁ ନୋଟ୍ ବନେଇବେ, ଠିକ୍ ଅଛି। ନେକ୍ସଟ ଆମେ କ'ଣ ଦେଖିବା ନା ଇମ୍ପାକ୍ଟ of socio-economic change on marriage and family ହେଲା, ଏଇଟା ଆମର ନେକ୍ସଟ ପଏଣ୍ଟ ଥିଲା। ଚାଲନ୍ତୁ ଏଇଟା ଗୋଟିଏ ଡିସ୍କସନ୍ କରିବା। ଏଇଟା କ'ଣ ନା ସୋସିଓ ଇକୋନୋମିକ୍ ଚେଞ୍ଜଟା ମ୍ୟାରେଜ୍ ଆଉ ଫ୍ୟାମିଲି ଉପରେ କ'ଣ ଇମ୍ପାକ୍ଟ ପକାଇଛି। ସୋସିଓ ଇକୋନୋମିକ୍ ଚେଞ୍ଜ ମାନେ କ'ଣ, ସୋସାଇଟିରେ କ'ଣ ଆଉ ଇକୋନୋମିକାଲି କ'ଣ ଚେଞ୍ଜ ଯେଉଁ ହେଇଛି ସେଇଟା ମ୍ୟାରେଜ୍ ଉପରେ କ'ଣ ଇମ୍ପାକ୍ଟ ପକାଇଛି। ଆପଣ ଯଦି ୱାର୍ଡ଼ ଗୁଡ଼ାକୁ ଭାଙ୍ଗିଦେବେ ତାହେଲେ ଆପଣଙ୍କୁ ଇଜି ହେବ ଜିନିଷଟା ବୁଝିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ
तो एबे माने सोसाइटी कौन हो ना लोक मैंने बेसिक क्यारियर ओरिएंटेड होचंदी हो ना नहीं क्यारियर ओरिएंटेड माने कौन आप रिलेट करूँ जिनसा देखो क्यारियर ओरिएंटेड माने कौन ना मत भल क्यारियर बनवार अच्छी भल जगार जॉब करार अच्छी भल पैसा कमार अच्छी यहाँ गोटे मैंने मुझे साधा ओडिया कहीदेली जे क्यारियर ओरिएंटेड कौन है तो ये कौन पे आसूँ आम सोसाइटी ही आमको माने प्रमोट करोजी जे तुम भल क्यारियर बनाओ देख शर्मा जी का बेटा ऐसा है तांको पुओ एमती चाकरी कर तो यहाँ आपन प्रेसर डाला जे आप क्यारियरटा भल बनातु तो क्यारियर भल बनवाई कौन दरकार आप भल पाठ पढ़ा पड़ो तापाई टाइम इन्वेस्टमेंट करा पड़ो जहाँफल कौन हो से कौन हो ना आपण फास्ट क्यारियर को ध्यान दौरान एक्सेप्ट माने सॉरी आपण क्यारियर छड़ा आउ आपन जो रेस्पॉन्सिबिलिटी जमी कि मैरेज हो गला सेटा को आपण पोस्टपोन कर मैरेज जदि भी कले पेरेंटहुड को आपण पोस्टपोन कर क्यारियर बनाए तापर छुआ पिला करी यही जो जिनस गुड़ाक आपणकर सोशियो इकोनोमिक चेंज जो इम्पैक्ट आसूँ ड्यू टू व्हाट मैरेज एंड फैमिली बुझिपारे मो कनसेप्टा कौन है फास्ट लोक क्यारियर ओरिएंटेड होती क्यारियर ओरिएंटेड हवा द्वारा कौन हो सी मैरेज आउ पेरेंटहुड को डिले कराउछंती हाँ ना नहीं आउ गोटे पॉइंट आप कौन करें ना डिसीजन गुड़ाक लोक मानकर आज डेट्रे डिसीजन गुड़ाक इन्फ्लुएंस होची by what by the socio economic changes in society आपण भावुची मो आशा करे जेटा बुझी पारले नेक्स्ट पॉइंट कौन आउ कौन सोशियो इकोनोमिक चेंज दा इम्पैक्ट ढालुची देखो आज डेट रे डुअल इनकम फैमिलीज अच्छी डुअल इनकम फैमिलीज जहाँ डुअल कैरियर फैमिली ता मु प्रीवियस क्लासेस रे पढ़ी माने बोथ partners contributing to the family income may lead to shared decision making जेहेतु both माने कौन हो ना काम कर both the couple members are working से माने कौन कर डिसीजन मेकिंग रे पार्टिसिपेट कर आगर कौन होता ना जी कम करूला माने जमी कि मेल गोटे कम करूला से रोजगार करूला तो तार कथार ही वैल्यू थिला से ही केवल डिसीजन नब जे हाँ आज घरे कौन बनवा किंतु आज डेट्रे सेमती नुहे आज डेट्रे दिजन जाक जॉब कर दिजन जाक डिसीजन मेकिंग रे पार्टिसिपेट कर कौन पाइला ना सोशियो इकोनोमिक चेंजेस जो नेक्स्ट थर्ड पॉइंट आम जो देखा अर्बानाइजेशन यहाँ मु भावुँ आपन को माने बुझेबा जरूरी ही पड़ोनी कौन ड्यू टू कौन हो ना लीड्स टू स्मॉलर फैमिलीज साइजेस एंड इंक्रीज्ड प्रिवेलेंस ऑफ न्यूक्लियर फैमिलीज ड्यू टू अर्बानाइजेशन कौन कौन हो ना न्यूक्लियर फैमिली बनूची हाँ ना नहीं यहाँ मुझे आगुरी भी बुझे सारी अर्बानाइजेशन हेल्ले कौन हम गोटे गाँव रु गोटे माने जॉइंट फैमिली रु गोटे फैमिली सहर जाइक रहिबो तो ये जो सहर जो फैमिलीटा रहा कौन कहगला न्यूक्लियर फैमिली यहाँ कौन पे हो ड्यू टू अर्बानाइजेशन क्लारिटी सहित बुझीपारे नेक्स्ट पॉइंट आउ जोटा मुझे कहली जे आपन को जोटा कहली जे माने डिलेड मैरेज डिलेड पेरेंटहुड यहाँ को आप गोटे पॉइंट भी लिखिपारे एजुकेशन ड्यू टू एजुकेशन आपड़ा लिखले क्यारियर यहाँ एजुकेशन एजुकेशन कौन हो ना मैरेज डिले हो ना मत अधिक पढ़ार अच्छी क्यारियर बनवा अच्छी पर बाहागर भी यहाँ सोशियो इकोनोमिक चेंजेस बोली कहींपारे आउ कौन रहा देखु टेक्नोलोजी यूज हो ड्यू टू टेक्नोलोजी मैरेज आउ फैमिली उपरे इम्पैक्ट आसूँ केमती मन कर जो दी जन मेंबर्स अच्छा फैमिली रे माने दी जन जाक हजबैंड एंड वाइफ से माने दी जन जाक जॉब कर जन जॉब कर कोलकाता रे आ जन जॉब कर भुवनेश्वर रे तो दी जन जाक कनेक्टेड केमती रोचंती
ତାଙ୍କ ରିଲେସନଟା ବଜାୟ କେମିତି ରହୁଛି ଯଦି କେବେ କଥା ନ ହୁଅନ୍ତେ କେବେ ମିଶି ପାରନ୍ତେନି ଖାଲି ଓନ୍ଲି ଫିଜିକାଲ ମିଟିଂ ହୁଅନ୍ତା ତାହେଲେ ତାଙ୍କ ରିଲେସନଟା ବହୁତ ଦିନ ଯାଆନ୍ତାନି ବହୁତ ଜଲ୍ଦି ବ୍ରେକ୍ ହେଇଯାଆନ୍ତି ବ୍ରେକ୍ ହେଇଯାଆନ୍ତା ଡ୍ୟୁ ଟୁ ମୋବାଇଲ ଫୋନ୍ସ ଓଭର ଭଏସ୍ କଲ୍ ଅର୍ ଭିଡ଼ିଓ କଲ୍ ଏମାନେ କ'ଣ ହେଉଛନ୍ତି କନେକ୍ଟ ଟୁ ଇଚ୍ ଅଦର ହଁ ନା ନାହିଁ କନେକ୍ଟ ଟୁ ଇଚ୍ ଅଦର ସୋ ଯାହାଫଳରେ କ'ଣ ହେଉଛି ଟେକ୍ନୋଲୋଜି ହେଲ୍ପ କଲା କେଉଁଥିରେ ମାନେ ଟେକ୍ନୋଲୋଜିର ଇମ୍ପାକ୍ଟ ପଡ଼ିଲା କେଉଁଥିରେ ମ୍ୟାରେଜ୍ ଆଉ ଫ୍ୟାମିଲିର ମାନେ ଏକ୍ଜିଷ୍ଟେନ୍ସ ଉପରେ ହଁ ନା ନାହିଁ ଏଟା ପାଇଁ ଆପଣ ମାନିବେ ନେକ୍ସଟ ଯଦି ମୁଁ ପଏଣ୍ଟ କହିବି ଆକ୍ସେସ୍ ଟୁ ହେଲ୍ଥ କେୟାର এইটা କ'ଣ এটা ଗୋଟେ ଜେନେରାଲାଇଜ୍ଡ ପଏଣ୍ଟଟେ ଆକ୍ସେସ୍ ଟୁ ଏଜୁକେସନ୍ ଅର୍ ଆକ୍ସେସ୍ ଟୁ ହେଲ୍ଥ କେୟାର ସେମ୍ ରିଲେଟେଡ୍ ଜିନିଷ ଗୁଡ଼ାକ ଆସୁଛି ଆପଣ ଏଇଟା ଆଡ଼୍ କରିପାରିବେ ଯେମିତି ଆଗରୁ ମନ ଇଚ୍ଛା ପିଲା ଜନ୍ମ ହେଉଥିଲା ହଁ ନା ନାହିଁ ମାନେ କିଛି କଣ୍ଟ୍ରୋଲ୍ ନଥିଲା ବାପାର ମୁଁ ଚାହିଁବି ତ 5ଟା ଛୁଆ ଜନ୍ମ କରିବି ବଟ୍ ଆଜି ଡେଟ୍ରେ ମାଆ ମାନେ ବି ଶିକ୍ଷିତ ହେଲେଣି ସେମାନେ ଚାହୁଁଛନ୍ତି ଯେ ଯଦି ମୁଁ ଅଧିକା ରିପ୍ରଡକ୍ଟିଭ୍ ମାନେ ଉପରେ ଧ୍ୟାନ ଦେଲି ମାନେ ମାକ୍ସିମମ୍ ଛୁଆ ଜନ୍ମ ହେଲା ତାହେଲେ ମୋର ହେଲ୍ଥ ଉପରେ ବି ସେଇଟା ଇମ୍ପାକ୍ଟ ପକାଇବ ଆଉ ସୋସାଇଟି ଉପରେ ମଧ୍ୟ ଇମ୍ପାକ୍ଟ ପକାଇବ ସେଇଟା ଗୋଟେ ଗଲା ଆଉ ଗୋଟେ ଜିନିଷ ହେଉଛି ହେଲ୍ଥ କେୟାର ଉପରେ ଏଇଆ ଯେ ଆପଣ ମାନେ ଆୱେରନେସ୍ ବି କ୍ରିଏଟ୍ ହେଉଛି ହେଲ୍ଥକୁ ନେଇକି ଲୋକ ଆଗରୁ ଆଇରନ୍ ଟ୍ୟାବଲେଟ୍ସ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ପ୍ରେଗନେନ୍ସି ଟାଇମ୍ରେ ଖାଉନଥିଲେ କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ଼ କରୁଛି ଯେ ଆପଣଙ୍କୁ ଖାଆନ୍ତୁ ଆପଣ ଆଗରୁ ଚେକିଂ ହେଉନଥିଲା ଯେ ଗୋଟେ ଯେତେବେଳେ ପ୍ରେଗନେନ୍ସି ହୁଏ ସେତେବେଳେ ହିମୋଗ୍ଲୋବିନ୍ ଲେଭେଲ୍ କେତେ ଥାଏ ଏଇ ଜିନିଷ ଗୁଡ଼ାକ ଆଗରୁ କେବେ ଚେକ୍ ହିଁ ହେଉନଥିଲା କିନ୍ତୁ ଆଜିକି ଡେଟ୍ରେ ହେଲ୍ଥ କେୟାର ଉପରେ ବହୁତ ଆୱାରନେସ୍ କ୍ରିଏଟ୍ ହେଇଛି ଯେଉଁଟାକି ଆପଣଙ୍କର ଗୋଟେ ହେଲ୍ଦି ଫ୍ୟାମିଲି କ୍ରିଏଟ୍ କରିବାରେ ମଧ୍ୟ ଇମ୍ପାକ୍ଟ ପକାଉଛି ତ ଏଇଟା ବୁଝିପାରିଲେ ତ ଏଇ ହେଲ୍ଥ କେୟାରଟା ଆପଣ ମଲ୍ଟି ଆଙ୍ଗେଲରୁ ପଏଣ୍ଟ ୱାଇଜ୍ ଲେଖିପାରିବେ ମୁଁ ଯାହା ଯାହା ପଏଣ୍ଟ କଲି ସେଟାକୁ ନୋଟ୍ ଡାଉନ୍ କରିବେ ସୋ ଏଇଗୁଡ଼ାକ ପଏଣ୍ଟ ଥିଲା କ'ଣ ନା ହାଉ ଦ ଲେଜିସ୍ଲେସନ୍ as well as the socio-economic change has impacted the marriage and family in our society तो या बेसिस रे आपण कोन गोटे कंक्लूजन गोटे भलो वाला कंक्लूजन लिखि परियो इट शुड बी पॉजिटिव वे इन द पॉजिटिव वे कोन लिखिबे इमदि लिखि परियो जे लेजिस्लेशन कोन कला ना लेजिस्लेशन गोटे बाउंड्री क्रिएट कर देला आम लाइफ रे जे या करवा जरूरी आ या करे देबनी किंतु से ऑन द मीन व्हाइल से समय सोशियो इकोनॉमिक्स चेंजेस गुड़ाक आमको कौन कले ना प्रैक्टिकल वे देखले जाफल आमे आम फैमिली आउ मैरेज लाइफ को बैलेंस करि परिबा फैमिली लाइफ और मैरेज लाइफ को बैलेंस कर परिबा माने बोथ हेल्प कले केमदी ना लेजिस्लेशन हेल्प इन क्रिएटिंग ए बाउंड्री आपन को ए बाउंड्री अंदर रही काम करे अछि बाहर को जीवार नहीं आउ सोशियो इकोनॉमिक प्रैक्टिकल वे गुड़ा करथिला जे हां ए काम करिकी आउ ए बाउंड्री भीतर रही आमे आम फैमिली लाइफ आ मैरेज लाइफ को मेंटेन करि परिबा सो ए टाइप रो आपन कंक्लूजन लिखि परिबे आउ लास्ट रे मु आपन को मोर एज यूजुअल रिक्वेस्ट करबी जदि आपन को मो वीडियो भल लागु थाए मो मेहनत आपन को किसी हेल्प करता है ताले काइंडली सब्सक्राइब एंड लाइक माय चैनल आउ आमे यार ए सीरीज रे कंटिन्यूएशन रे हमर वीडियो चलिबो नेक्स्ट जो चैप्टरटा रहिबो 6th नंबर माने 6th नंबर कंटेंट रहिबो इन ऑफ चैप्टर नंबर 4 से मैरिज फैमिली आउ किनशिप रो जोटा कि लास्ट पॉइंट थिबो जोटा कि कोन अछि ना जनरेशन गैप आपण साइड बाय साइड मु आशा करे जे आपण सिलेबस ऑफ सोशियोलॉजी पेपर 2टा रखिथिबे आ से देखंतु आमर 5टा कांसेप्ट सला चैप्टर 4 रो दिस विल बी द नेक्स्ट विल बी द 6th कंटेंट व्हाट इज दैट इज जनरेशन गैप ता ऊपर हमें नेक्स्ट क्लास रे डिस्कस करिया सो आम एमती धीरे धीरे करी सब जाक जो जहाँ भी पॉइंट वाइज देजी सेटा को सारी दबा एटा मो अप्रोच जे आपन को लाइन बाय लाइन जदि आपन पॉइंट वाइज पॉइंट जल्दी नोट बनै कि रखी दउछन आ सारी दउछन बिलीव मी आपन को एग्जाम पूर्व बहुत ही हेल्प हम जदि के ता पूर्व नोट बनैनी ताहले ही विल और शी विल फेस ए बिग इश्यू एट द टाइम ऑफ एग्जामिनेशन सो आपन को मोर रिक्वेस्ट जे आपन साथी साथी नोट बनै चलतु बेसी टाइम लागबनी
କିନ୍ତୁ ଆପଣ ଜାଣିପାରିବେନି ଆପଣ କେତେ ବଡ଼ କାମ କରୁଛନ୍ତି। ଠିକ୍ ଅଛି। So this will be the end of this video and have a nice day.